25 ବର୍ଷ ଶାସନ ପରେ ମଧ୍ୟ ପାଣି ପାଇଁ ହାହାକାର। ଗାଁରେ ପହଞ୍ଚି ପାରୁନି ବସୁଧା ଯୋଜନା, ନଳକୂପ ଦେଉଛି ଧୋକା, ବାହାରୁଛି କଳା ପାଣି, ମାତ୍ର ପାଣି ପାଇଁ ଅନ୍ୟ ବିକଳ୍ପ ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ପାଣ୍ଡ୍ରିମାଟିବାସୀ। କୋରାପୁଟ କୁନ୍ଦୁରା ବ୍ଲକ କେରିମିଟି ପଞ୍ଚାୟତର ପାଣ୍ଡ୍ରିମାଟି 200ରୁ ଅଧିକ ଲୋକେ ବସବାସ କରୁଥିବା ଏହି ଗାଁରେ ପାନୀୟ ଜଳର ସୁବିଧା ଥାଇ ମଧ୍ୟ ନଥିବା ସହିତ ସମାନ। ଗାଁରେ ପାଇପ୍ ପାଣିର ବ୍ୟବସ୍ଥା ରହିଛି, କିନ୍ତୁ ଦିନକୁ ମାତ୍ର 20ରୁ 30 ମିନିଟ୍ ପାଣି ଆସୁଛି। ସେହି ପାଣି ବି ପ୍ରତିଦିନ ଗ୍ରାମବାସୀଙ୍କୁ ମିଳିପାରୁନି। ସାର୍, ଆମ ଗାଁ ତ ଅନେକ ସମସ୍ୟା ଅଛି, ରାସ୍ତାଘାଟ ହଉ କି ପାଣିର ସମସ୍ୟା, ସବୁ ଅସୁବିଧା ହେଉଛି। ପାଣି ତ ଆସୁଛି, ଛାଡ଼ୁଛନ୍ତି, ଦିନକୁ ଅଧ ଘଣ୍ଟା ଛାଡ଼ିବେ, କିନ୍ତୁ କେଉଁଠି ପାଇପ୍ ଫାଟି ଯାଇଛି, କ'ଣ ହେଇଛି, ସେଥିଯୋଗୁଁ ଗାଁର ସମସ୍ତ ଲୋକଙ୍କୁ ପାଣି ନିଅଣ୍ଟ ହେଉଛି। କେତେ ବର୍ଷ ହେଲା ଏମିତି ଅସୁବିଧା ହେଉଛି? ଆମେ ତ ଜନ୍ମ ହେଇନଥିଲୁ ଆଜ୍ଞା, ଆଗରୁ ଏମିତି ଅସୁବିଧା ଅଛି। ପାଣିର ସମସ୍ୟା ବୋଲିକି କହିଲେ କି ହେଲା ଆଜ୍ଞା, ତାଙ୍କର ସେ ସରକାର କର୍ମଚାରୀ ସେମାନେ ଦେଉଥିଲେ ଏକା ଦେବାଟା, ସେ ପାଣି ଯଦି କୁଡ଼ା ପାହାଡ଼ ଲାଗିକି ନା କି ନହେଲେ କୁଡ଼ା ଏ ଲାଗିକି ସେ ପାଣିଟା ଆମକୁ ସକ୍ସେସ୍ ହେଉନି ଆଜ୍ଞା। ଚାରିଟା ପାଞ୍ଚଟା ଥିଲା ବୋରିଂ ଦେଉଛନ୍ତି, ବୋରିଂଟା ଦେଉଛନ୍ତି ଏକା କଲବେଟ୍ଟା, ସେଠି ବି ପାଣି ନାହିଁ, ପାଣିର ସମସ୍ୟା ଜାଗା। ଗାଁରେ 3ଟି ନଳକୂପ ଅଛି, କିନ୍ତୁ 3ଟି ଯାକ ନଳକୂପରୁ ପାଣି ବାହାରୁ ନାହିଁ। ଗାଁର ଶେଷ ମୁଣ୍ଡରେ ଥିବା ଗୋଟିଏ ମାତ୍ର ନଳକୂପରୁ ପାଣି ବାହାରୁଛି, ହେଲେ ତାହା ପୁଣି କଳା ପାଣି। ମାତ୍ର ପାଣି ପାଇଁ କୌଣସି ସୁବିଧା ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। 200ରୁ ଅଧିକ ଲୋକ ଏହି ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି, ଫଳରେ ରୋଗାକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଗାଁରେ ତ ଜଙ୍ଗଲ ଭିତରେ ବସା କରୁଛୁ, ପଶୁ ଭଳିଆ ରହିଯାଉଛି, ରାସ୍ତାଘାଟ ଠିକ୍ ନୁହେଁ କି ପିଇବା ପାଣି ଠିକ୍ ନୁହେଁ, ଆମର ଜନ୍ମ ନ ହେବା ପୂର୍ବଠୁ ପାଣିର ଅସୁବିଧା, ଏବେ ଯାକୁ ହିଁ ସେମିତି ହେଇକିରି ଅଛି। ସରକାର ଗୋଟେ ବ୍ରହବେଲ କରିକିରି ପାଣି ଦେଲେ ଯେ କୁଆଡ଼େ ବଡ଼ ପାଇପ କୁଆଡ଼େ ଛୋଟ ପାଇପ, ସେ ପାଇପ୍ ଫାଟି ଯାଉଛି ବୋଲିକି ସେ ପାଣିରେ ସୁର ଛାଡ଼ିଯାଉଛି, ସେ ପାଣି ଅଣ୍ଟୁ ନାହିଁ, ରାସ୍ତାଘାଟ ତ ଆଜ୍ଞା ମୁହଁରୁ ନ ପକାଇ ଚାଲି ହେବ ନାହିଁ ବର୍ଷା ବେଳକୁ। କେବଳ ପାଣି କାହିଁକି, ଗାଁରେ ରାସ୍ତା ସମସ୍ୟା ମଧ୍ୟ ଉଦ୍ବେଗଜନକ। ଖାଲଢିପ ପଥୁରିଆ ଜଙ୍ଗଲ ରାସ୍ତାରେ ଯାତାୟତ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମେ ସାନ ଦାୟିତ୍ୱ ଆଣିଲେ ବେଶୀ କାକଲତି ପାଣି, ସେ କଜା ଲଡ଼ା କରି ଯେମିତି ଖାଇବ ନା ପାଣି ମିଶା ସେମିତି ଖାଇଲୁନି, ସେ ଜବା ପଦର ମିଶା ଯାଇକରି ଖାଇତେଲୁ, ସେମାନେ ଆରି ନାହିଁ, ତୁମର ଗାଁର ଲୋକ ଆଇଲେ ସରି ପାଣି ଆଟିଗଲାନି, ଆଶା ନାହିଁ ବୋଲିଲା କା ଯେ ହଁ ସେନ୍ତା କରି ଆମେ କେତେ ଏବେ ଡକରି ହେଇଗଲୁନି, ଆରି ସେ କା କଲତି ଏକା ହେଲାନି। 250 ଲୋକ ଆଚୁ ପାଣି ନା କେଟଲାନି, ଅସୁବିଧା ହେଲାନି ପାଣି, କଦି ସେ ଖାଇବୁ କି ପେଟର କାଦେ କଦି ଖାଇବୁ, କୁଲି ବୁତି କରି ଖାଇବୁ, ଆମେ ଗାଁ ବସିଲୁ ନା ବସିଲୁ କଦି ଖାଇବୁ, ତୁ ପାଣି ବେଶୀ ଡନ୍ ବେଶୀ ହରନ, ଏ ଯେ 2 ବର୍ଷ ପରେ ହେଇଛି, ଏତେ ପାଇପ୍ ପାଣି ଆଇଲା, ଏତେ ପାଇପ୍ ପାଣି ମିଶା ଘରେ ଘରେ ନା ଆସେ। 25 ବର୍ଷର ଶାସନ କାଳରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟର ଉନ୍ନତି କରିଥିବା କହି ବାହାବାହି ନେଉଥିବା ବେଳେ ରାଜ୍ୟରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା, ପାଣି ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମବାସୀ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।